ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସରକାରଙ୍କ ଏ ପଦକ୍ଷେପକୁ କିନ୍ତୁ ସ୍ୱାଗତ କରାଯାଇଛି। ଜିଲ୍ଲାରେ ପ୍ରାୟ 50,000 ମତ୍ସ୍ୟଜୀବୀ ବେଉସା ଛାଡ଼ି ଲକ୍ଡାଉନରେ ରହୁଥିଲେ, ଏବେ କଟକଣା ହଟିବା ପରେ ମାଛ ମାରିବାକୁ ଯିବେ। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ ଆପଣ ଦେଖୁଛନ୍ତି ଯେ ମାଛ ଧରା ଯେଉଁ କଟକଣା ରହିଥିଲା, ବର୍ତ୍ତମାନ ତାକୁ କିଛି ମାତ୍ରାରେ ଲକ୍ଡାଉନ କୋହଳ ହୋଇଛି, ବର୍ତ୍ତମାନ ସୁଯୋଗ ମିଳିବ ମାଛ ମାରିବା ପାଇଁ। ସେମାନେ ନିଶ୍ଚୟ ସ୍ୱାଗତ କରୁଛନ୍ତି, କିନ୍ତୁ କିଛି ଦିନ ପରେ ମାଛ ବଂଶ ବୃଦ୍ଧି ହେବ, ସେଇଥିପାଇଁ ପୁଣି କଟକଣା ଲାଗିବ। ମୋଟାମୋଟି କ'ଣ ରହୁଛି ପ୍ରତିକ୍ରିୟା ମାନଙ୍କର? ରାଧେଶ ଶ୍ୟାମ, ଦେଖନ୍ତୁ, ଆପଣ ଜାଣିଛନ୍ତି ପୁରୀର ଯେଉଁ ମତ୍ସ୍ୟଜୀବୀ ମାନେ, ସେମାନଙ୍କର ସମୁଦ୍ର ହେଉଛି ମା, ଏବଂ ପ୍ରତିଦିନ ସମୁଦ୍ର ଭିତରକୁ ଡଙ୍ଗା ବା ବୋଟ୍ ଧରି ଗଲେ ସେମାନଙ୍କ ଜୀବନ ଜୀବିକା ନିର୍ବାହ ହୋଇଥାଏ, ପରିବାର ଚଳିଥାଏ। କିନ୍ତୁ କରୋନା ଲକଡାଉନ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ପୁରୀ ଜିଲ୍ଲା ଯେଉଁ ଭେଟକଟାର ଯେଉଁ 10,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ଆମେ ବର୍ତ୍ତମାନ ଅଛୁ ପୁରୀ ସମୁଦ୍ର କୂଳରେ। ସିଧାସଳଖ ମୁଁ ଭିଡ଼ିଓଗ୍ରାଫର ପ୍ରତିମ କହିବି, ସିଧାସଳଖ ଦୃଶ୍ୟ ଦେଖେଇ ଦେବେ ଯେଉଁଭଳି ଭାବରେ ଗତକାଲି ଗୃହ ବିଭାଗ କଟକଣାକୁ କୋହଳ କଲା, ଏବଂ ମାଛ ଧରିବା ଉପରେ, ବିଶେଷ କରି ମାଛ ଚାଷ ହଉ ମାଛ ଆମଦାନୀ ଉପରେ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ବା ମାଛ ଯେଉଁମାନେ ଧରନ୍ତି ମତ୍ସ୍ୟଜୀବୀ ପରିବାରର, ସେମାନେ ଛୋଟ ଛୋଟ ଡଙ୍ଗା ନେଇ ଆଜି ସମୁଦ୍ର ଭିତରକୁ ଯାଇଥିଲେ, ଏବଂ ସେମାନେ ବର୍ତ୍ତମାନ ମାଛ ଧରିକିରି କୂଳକୁ ଫେରିଛନ୍ତି। ପାଖାପାଖି 3ଟି ଡଙ୍ଗାରେ 15ରୁ ଅଧିକ ମତ୍ସ୍ୟଜୀବୀ ବିଭିନ୍ନ ସାମୁଦ୍ରିକ ଲୁଣି ମାଛ ଧରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଖୁସି ଅଛି, ଏବଂ ଆମେ ଯେମିତି ଗତକାଲି ମଧ୍ୟ ପ୍ରସାରଣ କରିଥିଲୁ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଇଛି। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖାଉଛି ରାଜେଶ ସାମ, ଯେହେତୁ ସମୁଦ୍ରର ପାଣି ବର୍ତ୍ତମାନ ଅଶାନ୍ତ ରହିଛି, ଏବଂ ବିଶେଷ କରି ଯେଉଁ ମାଛ ଉତ୍ପାଦନ ଯେଉଁଭଳି ଭାବରେ ହେବା କଥା, ଯେଉଁଭଳି ଭାବରେ ସେମାନେ ଆଶା କରୁଥିଲେ ଯେ ମାଛ ପଡ଼ିବ ଜାଲରେ, ସେଭଳି ଭାବରେ ମାଛ ପଡ଼ୁନାହିଁ, ବହୁତ କମ୍ ସଂଖ୍ୟାରେ ଲୁଣି ମାଛ ପଡ଼ୁଛି। ଆପଣ ସେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଗୋଟେ ଯେଉଁ ଡଙ୍ଗା ଯାଇଥିଲା ତା ଦେହରେ ଯେଉଁ ମାଛର ସଂଖ୍ୟା ଆପଣ ଦେଖିଲେ ଅନୁମୟ କରିପାରୁଥିବେ କେତେ କମ୍ ସଂଖ୍ୟାରେ ଲୁଣି ମାଛ, କାରଣ ପ୍ରତିଦିନ ଆମେ ସକାଳେ ଦେଇଥାଉ ଗୋଟିଏ ଗୋଟିଏ ବୋଟ୍ରେ ପାଖାପାଖି ବହୁ ସଂଖ୍ୟାରେ ଲୁଣି ମାଛ ପଡ଼ିଥାନ୍ତି। ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାରେ ପାଖାପାଖି ଯେଉଁ ଲୁଣି ମାଛ ସମୁଦ୍ରରୁ ମାଛ ଧରା ହୁଏ, 95% ହେଉଛି ଲୁଣି ମାଛ, ଏବଂ ମାତ୍ର 5% ହେଉଛି ମଧୁର ମାଛ। କିନ୍ତୁ ବର୍ତ୍ତମାନ ଯେହେତୁ ପରିବହନ ଉପରୁ କଟକଣା ଉଠି ନାହିଁ, ତେଣୁ ଯେଉଁମାନେ ବି ମତ୍ସ୍ୟଜୀବୀ ଅଛନ୍ତି, ଯାହା ବି ସେମାନେ ସମୁଦ୍ରରୁ ମାଛ ଧରିବେ ସିଧାସଳଖ, ସେମାନେ ବାହାରକୁ ରପ୍ତାନି କରିପାରିବେ ନାହିଁ, କାରଣ 95% ଯେହେତୁ ଲୁଣି ମାଛ, ସବୁ ଲୁଣି ମାଛ ଓଡ଼ିଶାରେ ବ୍ୟବହୃତ ହୁଏ ନାହିଁ, ସେମାନେ ବାହାରକୁ ରପ୍ତାନି କରିଥାନ୍ତି। କିନ୍ତୁ ପରିବହନ ଉପରୁ କଟକଣା ଉଠି ନାହିଁ, ତେଣୁ ସେମାନେ ଲୁଣି ମାଛକୁ ବାହାରକୁ ପଠାଇ ପାରିବେ ନାହିଁ, କେବଳ ନିଜର ବ୍ୟବହାର ପାଇଁ ବା ନିଜର ଖର୍ଚ୍ଚ ଉଠାଇବା ପାଇଁ ଯାହା କିଛି ମାଛ ଧରୁଛନ୍ତି, ସେମାନେ ନିଜ ପରିବାର ଚଳାଇବା ପାଇଁ ହିଁ ଯଥେଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ଯେତେବେଳେ ମାଛ ଚାଷ ଉପରୁ ବା ଯେଉଁ ମାଛ ଆମଦାନୀ ଉପରୁ କଟକଣା ଉଠିଛି, ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ସ୍ୱାଗତ କରାଇଛି, ଏବଂ ଆଗାମୀ ଦିନରେ ମଧ୍ୟ ପୁଣି କଟକଣା ଜାରି ରହିବ କଟକଣା ସତ୍ତ୍ୱେ। କିନ୍ତୁ ବର୍ତ୍ତମାନ ଯେହେତୁ ବେଉସା ଯେତେବେଳେ କି ମାଛ ଧରି ଆସିବେ, ସେ ବର୍ତ୍ତମାନ ତାହା ବିକ୍ରି ହେବ କେଉଁଠି, ଏ ପ୍ରଶ୍ନ ଭିତରେ କିନ୍ତୁ ମତ୍ସ୍ୟଜୀବୀଙ୍କର ବର୍ତ୍ତମାନ ଯେଉଁ ପଦକ୍ଷେପକୁ ନେଇ ସ୍ୱାଗତ କରୁଛନ୍ତି, କିଛି ମାତ୍ରାରେ ଅନ୍ତତଃ କଟକଣା କୋହଳ କରାଯାଇଛି, କିନ୍ତୁ ଡଙ୍ଗା ଚାଲିବ, କିନ୍ତୁ ବର୍ତ୍ତମାନ ରପ୍ତାନୀ ପାଇଁ ଏଇ ମାଛ ବାହାରକୁ ଯାଇପାରିବ ନାହିଁ ବର୍ତ୍ତମାନ ଯେଉଁ କଟକଣାରେ ରହିଛି। ବହୁତ ବହୁତ ଧନ୍ୟବାଦ, ଯେଉଁ ଚିତ୍ର ଦେଖାଉଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର, ଏ ସମ୍ପର୍କରେ ପୁରୀରୁ ଅଧିକ ଚିତ୍ର ଦେଖାଉଥିଲେ।